ଜୟ ଜଗନ୍ନାଥ। ମୁଁ ଦିବ୍ୟ ଆଜି ସକାଳୁ ସକାଳୁ ଗୋଟେ ବ୍ଲଗ୍ ବନାଉଛି ଦେଖନ୍ତୁ। ହଁ, ସ୍କିପ୍ କରିବେନି, ଦୟାକରି ସ୍କିପ୍ କରନ୍ତୁନି। ଗୋଟେ ଲାଇକ୍ ଦେଇ ଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ବର୍ତ୍ତମାନ ଦେଖନ୍ତୁ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ସକାଳୁ ସକାଳୁ ଏମିତି ଗୋଟେ ବ୍ଲଗ୍ ବନାଉଛି ଦେଖନ୍ତୁ। ଏ କ'ଣ କହିଲ? ଇଏ ହେଉଛି ତାଳ ପିଠା। ତାଳ ପିଠା, ତାଳରେ ଚୁନା, ବାଦାମ, ନଡ଼ିଆ ଏମିତି ପଡ଼ିକି ପୋଡ଼ ପିଠା ହେଇଛି। ତାଳ ପୋଡ଼ ପିଠା, ଯେଟାକି ଆମେ ବାଲେଶ୍ୱରିଆ ଭାଷାରେ କହୁ ମୁହାଁ। ଆଜି ଆମର ଖାଇବା ଆଜି ଜମିଲା। ରହୁଛି, ନମସ୍କାର।